ଶ୍ରୀମନ୍ଦିର ପରିକ୍ରମା ରଥକୁ ବିଡ଼ ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବିଡ଼ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ପ୍ରଭାସୀ ନାୟକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ଦାସ ଗ୍ରାମର ପ୍ରତ୍ୟେକ ୱାର୍ଡ଼ ଘର ଘର ବୁଲିବା ସହିତ ସମସ୍ତଙ୍କ ଠାରୁ ମୁଠା ଅରୁଆ ଚାଉଳ ଗୁଆ ନୈବେଦ୍ୟ ସଂଗ୍ରହ କରିଥିଲେ। ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ରଥଟିକୁ ସ୍ୱାଗତ କରିବା ସହିତ ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ରଥଟିକୁ ଦେଖି ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ, ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ସେ ପ୍ରାଣବନ୍ଧୁ ନାୟକ, ସମାଜସେବୀ ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ, ପିଓ ଜିଆରଏସ୍ଏ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟ ଏବଂ ଗ୍ରାମବାସୀ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଶେଷରେ ନାମ ସଂକୀର୍ତ୍ତନ କରି ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ଗୁଆ ଅରୁଆ ଚାଉଳ ଶ୍ରୀମନ୍ଦିରକୁ ପଠାଯିବା ପାଇଁ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।